ବାଘ ଭାଲୁ ସାପ ଫାପ ଆସୁଛି ନା ନାଇଁ ନା କିଛି ଆସୁ ନାହିଁ ଆଇବ ଡର ଲାଗୁନାହିଁ ତୁମକୁ ହଁ ବିଲକୁଲ ଡର ମାଂସ ଫାଂସ ଧରିଥିଲେ ଝିକି ନେଇ ଯାଉଛନ୍ତି ଭୂତମାନେ ଭୂତ ବି ଅଛି ଏଠି ଜୀବନକୁ ଖାତିର ନ କରିକି ଯାଉଛନ୍ତି ମାନେ ସେ ଉପରେ ସେ ପାହାଡ ଉପରେ ବି ରହୁଛନ୍ତି ଲୋକ 2 କିଲୋମିଟର ଗାଁରୁ ଛାଡିକିରି ପାହାଡ ଉପରେ ଯାଇକି ଘର କରିକି କୁଡିଆ କରିକି ରହୁଛନ୍ତି ଏଇଟା ସବୁ ଡାଳ ବସବାରେ ଗାଡି ତ ପଳାଇବ ସେଟା ଖାଉଛି ଆରେ କଣ କର ପାଣି ଆସନ୍ତି କେତେ କେମିତି ଆଉଛନ୍ତି ସେଟା ଖାଇକି ଆମେ ଚାଷ ହଉଛି ଚର୍ଦ୍ଦି ହଉଛି ମ୍ୟାଲେରିଆ ହଉଛି ଜ୍ୱର ହଉଛି ସେଟା ସବୁ ହଉଛି ପାଣି ଖାଇ କେତେ ଅସୁବିଧା ଦେଖେ କାର ଘର ଏଇଟା ତମର କି ଆସ ନମସ୍କାର ଜୟ ଜୁହାର ଜୟ କୋରାପୁଟ ମୁଁ ଲିତିନ ଆଜି ମୋର ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ ଦେଖାଇବାକୁ ଯାଉଛି ଯେଉଁମାନେ ଆଜି ବି ଅନ୍ଧାରରେ ଅଛନ୍ତି ଏଇଠି ଅଛି ଗାଁ ଗହଳିର କଥା ଦୁଃଖ ଓ ଅସୁବିଧା ଚାଲନ୍ତୁ ସମସ୍ତେ ମିଶି ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଲଢ଼ିବା ଏକ ସ୍ୱରରେ ଏକ ସୁନ୍ଦର ପରିବର୍ତ୍ତନ ପାଇଁ ପୁରା ସେଠି ରହିଯାଉଛନ୍ତି ପୁରା ଚାଷ ବାସ କରୁଛନ୍ତି ଇଏ ରହିଯାଉଛି ଘର ପାଇଁ ବହୁତ ଅସୁବିଧା ନାଇଁ କି ପାଣି ଫାଣି ସବୁ ସୁବିଧା କରିଛି ନା ପାଣି ସୁବିଧା କୋଉଟା ପାଣି ଟାଙ୍କି ପାଣି ଟାଙ୍କିରୁ ଆସୁନାହିଁ ତମକୁ ପାଣି କୋଉଠୁ ଆସୁଛି ହେଲେ ସେଟା ଉପର କରଲା ଆଇଲେ ନାହିଁ ସେ ପାଇପ ମିଶା ତୁରେ କେମିତି କରିଦେଲେ ପାଣି ସୁବିଧା କୋଉଠୁ ଆସୁଛି ଉପର ଆସୁଛି ତ ପାଣି ଆସୁଛି ଯେ ପାଣି ସେ ଝର୍ଣ୍ଣା ପାଣି ମିଳୁନା ଏଇଟା ସବୁ ଡାଳ ବସବାରେ ଗାଡି ତ ପଳାଇବ ସେଟା ଖାଉଛି ଆରେ କଣ କର ସେ ଉପରେ ଗୋର ଥିଲେ ସେ ଝରଣା ପାଣି ଏକା ଆସୁଛି ଝର୍ଣ୍ଣା ପାଣି ଆସୁଛି ସେ ଉପରେ କୁଡା ବାନ୍ଧନ୍ତି ତାପରେ ସେଠି ଡାଳ ପାଣା କରିକି ସେ ଗାନି ପାଣି ଦେବ ତାପରେ ଆମେ ଖାଉଛୁ ପଚାରିଲ ଉପରୁ ଯୋଉ ପାଣି ଆସୁଛି ସେଇ ପାଣି ସେ ପାଣି ଆସୁଛି ହେଲେ ଲୋକ ଏବାଟେ ଯାଇକି ପାହାଡ ଉପରେ ଘର କରିକି ରହୁଛନ୍ତି କୁଡିଆ କରିକି ରହୁଛନ୍ତି କୁଡିଆ କରି ରହୁଛନ୍ତି ସେମାନଙ୍କୁ ସରକାରଙ୍କ ତରଫରୁ କିଛି ବି ଘର ଭର ସୁବିଧା ମିଳିନି ସରକାର ଉପରେ ମିଳିବ ତାହେଲେ ଏଠିରୁ କେତେ କିଲୋମିଟର ହବ ଭାଇ ଏଠିରୁ 2 କିଲୋମିଟର ହେଇଯିବ 2 କିଲୋମିଟର 2 କିଲୋମିଟର ଗାଁରୁ ଛାଡିକିରି ପାହାଡ ଉପରେ ଯାଇକି ଘର କରିକି କୁଡିଆ କରିକି ରହୁଛନ୍ତି କୁଡିଆ କରିକି ତାରପରେ ସେମିତି କିଣିକି ରହୁଛନ୍ତି ଡେଭଲପମେଣ୍ଟ ହେଇଛି ବାକି ସବୁ ଲୋକକୁ ମିଳିନି ଆଉ ଘର ହେଲେ ମିଳିବ ବୋଲି କହୁଛନ୍ତି ପଡିଥିଲେ ସେଲେ ଜାଣି ହବ ହେଲେ ଗାଁରୁ ଏମିତି 2 କିଲୋମିଟର ବାହାରେ ଯାଇକି ଲୋକ କୁଡିଆ କରିକି ରହୁଛନ୍ତି ମାନେ ସେ ଉପରେ ସେ ପାହାଡ ଉପରେ ବି ରହୁଛନ୍ତି ଲୋକ ଆଚ୍ଛା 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 ଏମିତି କୁଡିଆ କରିକି ପାହାଡ ଉପରେ ଲୋକ ରହୁଛନ୍ତି ଏବେ ଏଇଠି ଥିବେ ନା ନାଇଁ ଜୀବନକୁ ଖାତିର ନ କରିକି ଯାଉଛନ୍ତି କିଛି ପାଣି ରହିବନି ସେ ଯଦି ପରା କରିଦେବୁ ବୋଲେ କିଛି ପାଣି ରହିବ ଧାନ ମିଶା ହବ ନାହିଁ
ସବୁ ଶୁଖିଯିବ ଖରା କରିଦେଲେ ପୁରା ପାଣି ଶୁଖି ଯାଉଛି। ହଁ ଶୁଖିଯିବ ଧାନ ମକା ଯୋଉଟା ଲଗାଇଥିବ ସବୁ ଶୁଖିଯିବ ସବୁ ଶୁଖିଯିବ ଆରେ କିଛି କରିହେବ ନା ପାଣି ଥିଲେ ଖରା ହେଇଗଲେ ପାଣି ଟୋଟାଲି ସୁବିଧା ନାହିଁ ନାଇଁ କି ନାଇଁ ନାଇଁ ସେଥିପାଇଁ କାହାକୁ ମିଳିବ ନା ଖାଇବାକୁ ବି ପାଣି ମିଳିବନି। ମିଳିବ ନାହିଁ ସେଥିପାଇଁ ସେମାନେ ସେ ପରେ ପଟାସରେ ପର୍ବତ ହେଲା ତାପରେ କଲାରୁ ସେ ବଢି ମିଶାଇବା ଯାଇ ବସା ନାହିଁ ତା ସେ ଆଗଟା ଖରାପ ହେଇଗଲେ ଆଚ୍ଛା ଆଚ୍ଛା ସେଇଠି ସେଇଠି କୁଡ଼ିଆ କରିକି ରହୁଛନ୍ତି ନାଇଁ କି ପାହାଡ଼ ସେଟା ବି ଗୋଟେ ହଁ ବେଶୀ ଯିବା ତ ଯିବା କି ଏଟା ବି ସେ ବର୍ଷା ହେଲେ ତ ପାଣି ହେବ ବର୍ଷା ନ ହେଲେ ହେବ ନାହିଁ ଖରା ହେଇଗଲେ ଆଉ ପାଣି ପୁରା ଅସୁବିଧା ଆଗରେ କଣ କଣ ଥିଲା ତାଙ୍କର ବନରେ ଥିଲା ଏବେ କିଛି ନାହିଁ ତାପରେ କଣ କର କାର ଘର ଏଇଟା ତମର କି ଆସ ଝିଅ ପ୍ୟାଣ୍ଟ ପିନ୍ଧି ତ ତୁମେ ଜାଣିଲ ତାଙ୍କର ବୟସ ଶୁଣି ସେଟା ତମକୁ ଘର ମିଳିନି ମିଳିଛି ସାର୍ ମିଳିଛି ହଁ ଆମର ପୁଅକୁ ମିଳୁନି ତମର ପୁଅକୁ ମିଳିନି ନା ସାର୍ ସେଥିପାଇଁ ଏଠି ରହୁଛନ୍ତି ହଁ ସାର୍ ତମର ପୁଅ ଘର ଏଟା ହଁ ସାର୍ ତାଙ୍କର ପୁଅ ସାର୍ ଏତେ ଦୂରରେ ରହୁଛ ହଁ ସାର୍ କୋଉଠି ରହିବି ସାର୍ ଏଠି ଜଣେ ରାତିରେ ବାଘ ଭାଲୁ ନାଇଁ ଆଇବେ ଏ, ଆଇବେ ଯେ କଣ ଗୋଟେ ଝିଅକୁ ପୁଅ ହେଲେ ଆମ କନ୍ଦ ଲୋକ ରହିବେ ନା ମାନେ ତାପରେ ସେଠି ଅଲଗା ଅଲଗା ରହୁଛି ତମେ ମ୍ୟାରେଜ ହେଇଗଲ ହଁ ହେଇଗଲା ପରେ ତମର ଗୋଟେ ଝିଅ କି ପୁଅ କି ଗୋଟେ ଛୁଆ ହେଇଗଲା ବୋଲେ ତମେ ଆଉ ମିଶିକି ରହିବ ନାହିଁ ଘର ନାଇଁ ସହିତ ନାଇଁ ତମେ ଅଲଗା ଆମର ଅଲଗା ବାପା ରହିବ ଅଲଗା ଆମେ ଅଲଗା ହଁ ଅଲଗା ସେମିତି ପଳାଇବ ରହୁଛନ୍ତି। ହଁ ହଁ ସେଟା ଆଙ୍କେ ଅଲଗା ରହୁଛନ୍ତି ଆଙ୍କେ ଅଲଗା ରହୁଛନ୍ତି ବାଇଆ ଏମିତି ପାହାଡ଼ ଉପରେ ଆସିକି ରହୁଛନ୍ତି ରହୁଛନ୍ତି ଦେଖନ୍ତୁ ଏଇଟା ହେଲା ମାନେ ପୁରା ପାହାଡ଼ ଉପରେ ହେଇଛି ଏ କୁଡ଼ିଆଟା ଦେଖିପାରୁଥିବେ କୁନି ଛୁଆଟା ଦେଖନ୍ତୁ ଲୋକମାନେ କେମିତି ଅବସ୍ଥାରେ ରହୁଛନ୍ତି ତ ଗ୍ୟାସ୍ ଫ୍ୟାସ୍ ମିଳିନାହିଁ ମା କିଛି ମିଳିଲା ଚୁଲିରେ ହିଁ ରୋଷେଇ କରୁଛ ନାଇଁ କି ବାଡ଼ ଦେଇକିନା ଚୁଲିରେ ରୋଷେଇ କରୁଛନ୍ତି ଏଇଟା କଣ ସେ ମାଣ୍ଡିଆ ଗୁରା ବେଟା ଏଇଟା ମାଣ୍ଡିଆ ଗୁରାଇବେ ନାଇଁ କି କଣ କହିବେ ଏଟାକୁ ଜେତା କହିବେ ନାଇଁ କି ଘୁରାଇଲେ ମାଣ୍ଡିଆ ପେଶି ହବ କରିବାକୁ ନେଲେ ଆରେ ପଇସା ରହିଲେ ସିନା ହଁ ପଇସା ଥିଲେ ସାର୍ ଦେବି ଏଟା କଣ ତେନ୍ତୁଳି କି ନାଇଁ ସାର୍ ଏଇ ତେନ୍ତୁଳି ହଁ ସାର୍ ତେନ୍ତୁଳି ନାଇଁ କି ଏଇ କୁଡ଼ିଆ ଭଳି ଆହୁରି ବି କୁଡ଼ିଆ ଅଛି ଲୋକ କୁଡ଼ିଆ କରିକି ରହୁଛନ୍ତି ମାନେ ଯିବା ପାଇଁ ରାସ୍ତା ବି ଠିକ ସେ ନାହିଁ ମାନେ ସରୀସୃପ ବି ଥିବେ ଦେଖିପାରୁଥିବେ ଏମିତି ପାଣି କେମିତି ଖାଇବ ଦେଖନ୍ତୁ ଏମିତି ପାଣି କେମିତି ଖାଇବ ମାନେ ଏଇଭଳିଆ ପାଣି ତମେ ଖାଉଛ ଏ ଭଳିଆ ପାଣି କୋଉଠି ପାଣି ଖାଇବ ସେ କୋଡ଼ିଆରେ ମିଶା ଏମିତି ଖାଉଛି ଏଇ ପାଣି ଏକା ତମର ମାନେ ଏଇଟା ପୁରା ପାହାଡରୁ ଯାହା ଆସୁଛି ମାନେ ତାହା ତମେ ଝରଣା ପାଣି ଖାଇକି ରହୁଛ ଏଠି ସବୁ ଦେଖନ୍ତୁ ଏଟା ଏକ ଖାଇକି ସେ କୋଡ଼ିଆ ଲୋକ ମିଶା ରହୁଛନ୍ତି ଆଉ ଗାଁ ଗଲେ ମିଶା ଏଟା ଏକ ଖାଉଛନ୍ତି ଦେଖିପାରୁଥିବେ ଏଟା ହିଁ ଚାଷ ହଉଛି ଏଟା ହିଁ ସବୁ ଏଠାରେ ହିଁ ଜିନିଷ ଚାଷ ଏଇ ହଉଛି ଏଠାରେ ହିଁ ଶୌଚ କରୁଛନ୍ତି ଏଠାରେ ହିଁ ସଫା କରୁଛନ୍ତି ଏଇ ପାଣି ହିଁ ଲୋକ ଖାଇବା ପାଇଁ ବ୍ୟବହାର କରୁଛନ୍ତି ଏଠି ଦେଖ କେମିତି ହଉଛି କେମିତି ଗେଞ୍ଜି ଆଉଛନ୍ତି ସବୁ ପାହାଡ଼ ଉପରକୁ ପାଣି ଆସନ୍ତି କେମିତି ଗେଞ୍ଜି ଆଉଛନ୍ତି ସେଟା ଖାଇକି ଆମେ ଚାଷ ହଉଛି ଚର୍ଦ୍ଦି ହଉଛି ମ୍ୟାଲେରିଆ ହଉଛି ଜ୍ୱର ହଉଛି ସେଟା ସବୁ ହଉଛି ପାଣି ଖାଇ କେତେ ଅସୁବିଧା ଦେଖେ
ମାନେ ଦେଖିପାରୁଥିବେ ଆମେ ଏବେ ବର୍ତ୍ତମାନ ଗୋଟେ 1.5 କିଲୋମିଟର ଖଣ୍ଡେ ଚାଲିକରି ଆସିଲୁଣି। ଗାଁରୁ ଲୋକମାନେ ପାହାଡ଼ରେ ଏମିତି ରହୁଛନ୍ତି, ଚାଷବାସ କରିକି କୁଡ଼ିଆ ବନେଇକି ରହୁଛନ୍ତି। ମାନେ ପୁରା ଝରଣା ପାଣି ବ୍ୟବହାର କରି ନାନା ପ୍ରକାର ରୋଗରେ ବି ପଡ଼ୁଛନ୍ତି। ମାନେ ଯିବା ପାଇଁ ରାସ୍ତା ବି ଠିକ୍ ସେ ନାହିଁ। ମାନେ ଲୋକ ଏମିତି ରୋଡରେ ଯାହା ଆଶା କରୁଛନ୍ତି ପାହାଡ଼ ଚଢ଼ିକି। ମାନେ ଏଠି ତ ରାତିରେ ତମେ ଯିବା ପାଇଁ ଭାଇ ତମେ ପୁରା ଡରି ଯାଉଥିବ। ସାପ ସାପ ବେଙ୍ଗ ବିଛା ସବୁ ତ ଭର୍ତ୍ତି କରିଥିବେ। ବାଘ ପଳା ଆସୁଥିବେ ନାଇଁ କି? ମାନେ ଏ ପାଣି ବ୍ୟବହାର କରିକି ଲୋକମାନେ ବଞ୍ଚୁଛନ୍ତି ଦେଖନ୍ତୁ। ମାନେ ମାଂସ ଧରିଥିଲେ ଝିକି ନେଇ ଯାଉଛନ୍ତି ଭୂତମାନେ। ଭୂତ ବି ଅଛି ଏଠି। ଭୂତ ସବୁ ଅଛି। ସବୁ ଅଛନ୍ତି ଏମିତି ଜାଗାରେ ତ ଘର ହେଲେ ମିଳିଛି ଯେ ମିଳିବାକୁ ହେଲେ ଦେଖନ୍ତୁ ମାନେ ପୁରା ଘଞ୍ଚ ଜଙ୍ଗଲରେ ଚାଲି ଚାଲିକି ଯାଉଛୁ। ପାଣି ଫାଣି ସବୁ ଅଛି ଏଠି। କୁଆଡେ ଭାଇ? ଏ ସାଇଡ୍। ପୁରା ଜଙ୍ଗଲ ମଝିରେ କୁଡ଼ିଆ କରିଛନ୍ତି। ଲୋକମାନେ ଆଉ ଘରେ ଯାଉନାହାନ୍ତି, ଏଇଠି ହିଁ ଶୋଉଛନ୍ତି, ଏଇଠି ହିଁ ସବୁ କିଛି ତାଙ୍କର। ଦୁଇଟା ବାଇରି ମାନେ ଅଛନ୍ତି, ଗୋଟେ ବଡ ମୁଣ୍ଡ ଅଛି। ହଁ ବଡ ମୁଣ୍ଡ ହେଇକି ସେ କିଛି ଉଠିବାକୁ ପାରୁନାହିଁ, ବସିବାକୁ ପାରୁନାହିଁ। ବଡ ମୁଣ୍ଡ ମାନେ ଭାଇ? ସେ ଆମର ଏ ପୁଅ ପିଲା ବଡ ମୁଣ୍ଡ ହେଇଯାଇଛି। ଉଠି ପାରୁନା ସେ, ଉଠିବାକୁ ନାହିଁ, ବସିବାକୁ ନାହିଁ। କୁଆଡେ? ଏଟା ପାଣି ବର୍ଷା ପଡୁଛି ବୋଲେ ଏମିତି ପାଣି, ନହେଲେ ନାଇଁ। ନହେଲେ ପାଣି ନାହିଁ। ନା କିଛି ନାହିଁ। ବର୍ଷା କେତେ ଦିନ ହେଲା ବୋଲିକିନା ପାଣି ଫାଣି ସବୁ ଆସୁଛି ନାଇଁ ପାଣି କି? ଫାଣି ସବୁ ଅସୁବିଧା। ହଁ। ବର୍ଷା ହେଇନଥିଲେ ବୋଲି ଏକା ଏମିତି ଧାନ ମିଶା ଏମିତି ହେଇଛି, ନହେଲେ ବର୍ଷା ହେଇନଥିଲା। ବର୍ଷା ହେଇଥିଲେ ତ ଏମିତି ନାଇଁ କି? ଏଇଟା କିଏ ବନାଇଛି ଏଇଟା? ଆମର ବଡ ଭାଇ। ବଡ ଭାଇ କାମ ଆସିଥିଲା। ଓହୋ। ଦେଖନ୍ତୁ କୋଉ ଭଳିଆ ରୋଡ, ମାନେ ଟ୍ରେନର ବାଉଣ୍ଡ୍ରିରେ ଚଢି ଚଢି ଆମେ ଯାଉଛୁ। ଆଉ ଥରେ କରିବେ ନାଇଁ କି? ବର୍ଷା ହେଲେ ନା ବୋଲି ଏକା ଏଟା ରହିଯାଇଛି। ବର୍ଷା ହେଲାରୁ ତାପରେ ସେଟା ଲଗାଇଛି, ବର୍ଷା ହେଲା ନା ବଲେ ଏଟା ରହିଗଲା। ବର୍ଷା ନ ହେଲାରୁ ହଁ ସେଟା ଲଗାଉଥିଲା। ହଁ। ତାପରେ ବର୍ଷା ହେଲାରୁ ସେଟା ଲଗାଇଲେ, ବର୍ଷା ନ ହେଲାରୁ ଏଟା ଛାଡିଦେଲା। ବର୍ଷା ହେଲାରୁ ସେଟା ଲଗେଇଲେ। ଯୋଜନା କରିନ? ଫସଲ ବୀମା ଯୋଜନା ନେଇକି କର ତମେ। ଫସଲ ବୀମା ଯୋଜନା ହେଲା କରିଥିଲେ ତମର ଏବେ ଯେତେ ଟଙ୍କାର ଧାନ ନଷ୍ଟ ହେଇଥିଲା ସେଟା ତମକୁ ଏବେ ମିଳିଥାନ୍ତା। ବୁଝିଲ ସେଟା ଅନଲାଇନ ରେ ଏକା ଅନଲାଇନ ରେ ପାହାଡ ଯାଇକି ଭିତରେ ଆପ୍ଲାଏ କର। ଆସିକି କେହି କିଛି କହୁନାହିଁ ଏତେ ଏକା, କହିଲେ ତ ମୁଁ କରିଥାନ୍ତି। ଲକ୍ଷ୍ମୀପୁର ଆସ ହେଲା, ଲକ୍ଷ୍ମୀପୁର ଆସ ଆଉ ଯାଇକି CHC ସେଣ୍ଟର ଆସିବ ହେଲା, ଆସିକିନା ଆପ୍ଲାଏ କରବ। ଆପ୍ଲାଏ ଫସଲ କଲେ ବୀମା ସେଟା ଯୋଜନା ପାଇଁ ଆପ୍ଲାଏ କର ହେଲା। ସରକାର ତରଫରୁ ମିଳିବ ହେଲା। ତମର ଯାହା ଯେତିକି କ୍ଷୟକ୍ଷତି ହେଇଥିବ ସରକାର ତମକୁ ସେଟା ତମକୁ ଇଏ କରିବେ। ଦେଇଦେବେ ହେଲା, କ୍ଷତିପୂରଣ ସବୁ ଦେବେ। ଯେତେବେଳେ ବି ତମେ ଚାଷ କରିବ ସରପଞ୍ଚ ବି ଏତେ ଭିତରେ ବି ଆସିକି ଦେଖନ୍ତୁ ଏ ଡ୍ରେନ୍ ଟା ମାନେ କରାହେଇଛି ଲକ୍ଷ୍ମୀପୁର ସରପଞ୍ଚ ଶ୍ୟାମ ସୁନ୍ଦର ତାଡିଙ୍କ ତାଡିଙ୍ଗ ଏଇଟା ଦେଇଥିଲେ, ମାନେ ବହୁତ ଭଲରେ ମାନେ ବନେଇଛନ୍ତି ଏଇଟା, ତାଙ୍କର ଅବଦାନ।
ଦେଖନ୍ତୁ ମାନେ ଏମିତି ଘଞ୍ଚ ଜଙ୍ଗଲରେ ଆମେ ଯାଉଛୁ ଏବେ ମାନେ ଜଣକୁ ମାନେ ଏଇ ପାଣି ଯାକ ହିଁ ଲୋକ ବ୍ୟବହାର କରୁଛନ୍ତି ଲୋକମାନେ ମାନେ ଏତେ ଭିତରେ ଘର ଗଭର୍ଣ୍ଣମେଣ୍ଟ ନ ଦେବାରୁ ଏତେ ଭିତରେ ଘର ମାନେ କୁଡ଼ିଆ କରିକି ଘର ତ ନାହିଁ କୁଡ଼ିଆ କରିକି ରହୁଛନ୍ତି ଦେଖୁଥିବେ କେମିତି ମାନେ କୋର ପ୍ରକାର ଜାଗା ଏଇଟା ପୁରା ଜଙ୍ଗଲରେ ଅଛୁ ମାନେ ପୁରା ଘଞ୍ଚ ଜଙ୍ଗଲରେ ଅଛୁ ଏବେ ଆମେ ଦେଖୁଥିବେ ଲୋକମାନେ ମାନେ କେମିତି ପଥର ଆଉ ମାଟିରେ ଘର ବନାଇଛନ୍ତି ଦେଖନ୍ତୁ ଟିଣ ଉପରେ ମାନେ ପଥର ବାଡ଼ି ରଖିକି ଏଇଟା ମାନେ ବର୍ଷା କି ବାତ୍ୟା ପାଇଁ କିଛି ହବନି ତେଣୁକରି ଲୋକମାନେ ଇଏ କରୁଛନ୍ତି ଆଉ ଛେଳି ମାନେ ବୋଧେ ପଶୁଛନ୍ତି ବହୁତ ସୁନ୍ଦର ହେଇଛି ଦେଖ ଏଠି ତ କିଏ ନାହାନ୍ତି ଫଟୋ ପଡିଛି ଦେଖନ୍ତୁ ରହୁଛନ୍ତି ଲୋକ ଦେଖିବା ଆଉ ଗୋଟେ ଜାଗାକୁ ଏକ୍ସପ୍ଲୋର କରିବା ଚାଲ ସେଆଡ଼ାକୁ ଯିବ ଭାଇ ଏବେ ଆମକୁ ନଉଛନ୍ତି ଆଉ ଗୋଟେ କୁଡ଼ିଆ ଦେଖାଇବା ପାଇଁ ଛେଳିକୁ ବନ୍ଧା ହେଇଛି କଣ ଭାଇ ବାନ୍ଧିଛ ଏଟା ବାନ୍ଧା ହେଇଛି ସେ ପିଲା ପକାଇଥିବ ଆଜ୍ଞା ଓହୋ ପିଲା ପକାଇବ ବୋଲିକି ପିଲା ପକାଇଥିବ ପକାଇଥିବ ହଁ ସେଥିପାଇଁ ମୁଁ ନାହିଁ ଗରଣ ଥିବା ଲୋକ ଏମିତି ରହୁଛନ୍ତି ଦେଖନ୍ତୁ ମାନେ ପୁରା ବାଡ଼ରେ ବନାଇଛନ୍ତି ଦେଖନ୍ତୁ ଏଇଠି ଲୋକ ରହୁଛନ୍ତି ଡ୍ରେସ୍ ପଟା ଯୋଉ ସବୁ ଶୁଖେଇଛନ୍ତି ଏଇଠି ସେ ବାଇରେଟା ସେ କିଛି ଜଣ ବନା ସେଟା ଗୋଟେ ସେ ତାରଟି ସାନ୍ତା ଗୋଟେ ଅଛନ୍ତି କିଛି ଭତ୍ତା ପଇସା ମିଳୁନାହିଁ ଓହୋ ଏଇଟା ଘର ହଁ ସେଟା ପରେ ଦେଖ ସେ ବଡ଼ ମୁଣ୍ଡ ହେଇକି ରହିଯାଇଛନ୍ତି ଉଠିବାକୁ ନାହିଁ ଚାଲବାକୁ ନାହିଁ ଓହୋ ଆଙ୍କୁ ଭତ୍ତା କିଛି ମିଳୁନାହିଁ କିଛି ମିଳୁନାହିଁ ହଁ ମିଳୁନାହିଁ ଦେଖନ୍ତୁ ମାନେ ରାଜେଶ ଏଠି ଛେଳି ଅଛି ପିଲା ହାତ ଫାତ କିଛି ନାହିଁ ଖାଇବ ନାହିଁ ଦେଖନ୍ତୁ ତାଙ୍କୁ ମାନେ ବଡ଼ ମୁଣ୍ଡ ହେଇଯାଇଛି ତମକୁ ଭତ୍ତା ମିଳୁଛି କିଛି ନାଇଁ ମିଳୁନାହିଁ ମିଳୁନାହିଁ ନାଇଁ କିଛି ଭତ୍ତା ମିଳୁନାହିଁ ନେଲେ ତ ମିଳିବ ନେଲେ ମିଶା 2 ଥର ନେଲାନି ସେଥିପାଇଁ ମିଳୁନାହିଁ କଣ କହିଲ 2 ଥର ନେଲାନି ସେଥିପାଇଁ ନେଲା ନାନି ଆହୁରି ଅଟୋ ବଡ଼କି ନେଲା ସେ ତ ଅଟୋ ନେଲାରୁ ସେ କେମିତି ହେଇଗଲା ତାପରେ ନେଲା ନାହିଁ ଏମିତି ବଡ଼ ମୁଣ୍ଡ ହେଇକି ସେଠି ଏକା ହାଗୁଛି ସେଠି ଏକା ମୁତୁଛି ସେଠି ଏକା ଶୋଉଛି ସେଠି ସରକାର ସେ ମିଶା ତାଙ୍କେ ହାକିବେ ତାଙ୍କେ ଏକା ରହିଯିବେ ଆରେ କିଏ ଦୈବ ଲୋକ ନାହିଁ କିଛି ନାହିଁ ଆଙ୍କେ ବି ସେମିତି ଦି ଜଣ ଏଠି ରହୁଛନ୍ତି 2 ଜଣ ହଁ 2 ଜଣ 2 ଜଣ ଏଠି ରହୁଛନ୍ତି ଏ ଘରେ ରହୁଛନ୍ତି କିଏ ଜାଣିପାରୁଛନ୍ତି ନା ନାଇଁ କଣ କିଛି ତମ ଭତ୍ତା ମିଳୁଛି କିଛି ମିଳୁନାହିଁ କିଛି ଭତ୍ତା ମିଳୁନାହିଁ କିଛି ମିଳୁନାହିଁ ଏ 2 ଜଣ ମିଶା ତାଙ୍କର ବାବା ମା ଅଛନ୍ତି ତ ହଁ ଅଛନ୍ତି ଏଠି ଏକା ରହୁଛ ଏଠି ଏକା ରହୁଛି ଦେଖନ୍ତୁ କେତେ ବଢିଆ ଏମିତି ଜାଗାରେ ମାନେ ପୁରା ଚାରିଆଡେ ଜଙ୍ଗଲ ପୁରା ଏ ମଝିରେ ଘର ଦେଖିପାରୁଥିବେ ମାନେ କେମିତି ରହୁଛନ୍ତି ଲୋକ ତମର ଏ 2ଟା ଝିଅ ତମର କି ନାତି ଅଜା ତାର ଅଜା ନାତି ମାନେ କି ମାନେ ନାତି ନାତୁଣୀ ମାନେ ଏମାନଙ୍କୁ କିଛି ମିଳୁନାହିଁ ଗଭର୍ଣ୍ଣମେଣ୍ଟ ତରଫରୁ ଭତ୍ତା କିଛି ମିଳୁନାହିଁ ଲେଖିଥିଲ କି ସରପଞ୍ଚ କହିଥିଲ ଏମାନଙ୍କୁ ନେବା ପାଇଁ ଅସୁବିଧା ହଉଛି ଅଟୋରେ ଚଳାଇଲେ ଅଟୋରେ ଦେଇ ଦଉଛନ୍ତି ଦଉଛନ୍ତି ଅଟୋ ଚଳାଇଲେ ଦେଇ ଦଉଛନ୍ତି ନାଇଁ ସେ ତାଙ୍କେ ସେ ଭିତରେ ଅଛନ୍ତି ହଁ ହଁ ସେ ଅଟୋରେ ନେଲେ ହକି ଦେଲେ ସେ ଅଟୋ ବାଲା ମିଶା କହୁଛନ୍ତି ଆଣ ନାନି ମୋର ଅଟୋରେ ବୋଲି କହୁଛନ୍ତି
ତମେ ଏଠି ରହୁଛ ତମେ ନାଇଁ କି ହଁ ଏଠି କିଛି ବାଘ ଭାଲୁ ସାପ ଫାପ ଆସୁଛି ନା ନାଇଁ ନା କିଛି ଆସୁନାହିଁ ଆଇବ ଡର ଲାଗୁନାହିଁ ତମକୁ ହଁ ବିଲକୁଲ ଡରୁନ ପୁରା ରାତିରେ ବି ଶୋଇ ଦଉଛ ହଁ ସରକାର ତମ ଘର ଫର ଦେଇନାହିଁ କିଛି ବି ଦେଲେ ତ ଘର ଦଉନାହିଁ ଆସିଥିଲା କିଏ ରହୁଛ ତମେ ଆଗଟା ଆସିଥିଲା ଆଗଟା ଆଇଲା ବେଲେ ସେ ହୁଡ ଆସିକି ଭଙ୍ଗାଇ ଦେଲା ତାଙ୍କର ଘର ହଁ ତାପରେ ଏଠି କୁଡାରେ ରହୁଛନ୍ତି ହୁଡୁ ଭାଙ୍ଗଲା ପରେ ଏ କୁଡିଆ ରହୁଛ ତମେ ନାଇକି ଏଟା ନିଜେ ବନାଇଛ ତମେ ତମେ କେତେ ଜଣ ରହୁଛ ଏ ଘରେ ଏ ବେଶ ଜଣ ନାହିଁ 8-7 ଜଣ ରହୁଛନ୍ତି 8 ଜଣ ରହୁଛ ଏଠି ଏଠିକି ଛୋଟ ଘରେ 8 ଜଣ ଆରେ କଣ କରିବା 8 ଜଣ ରହୁଛ ଗୋଟେ ଘରେ ତାର ବସ ତାଙ୍କର ପିଲାମାନଙ୍କର ମା ତର ବୁଢୀ ମରଲା ସେ ମରଲା ବିଷୟରେ ମିଶା କିଛି ଅସୁବିଧା ହେଇଗଲା ଏଠୁ ଏକା ମରଲାଠୁ ବୋଇ ନେଲୁ ମାନେ ତମର ବୁଢୀ ମରଲା ବେଳେ କିଛି ଆସିନାହିଁ ଆମ୍ବୁଲାନ୍ସ ଫାମ୍ବୁଲାନ୍ସ କିଛି ଆସିନାହିଁ କିଛି ଆସିନାହିଁ ମେଡିକାଲ ଫେଡିକାଲ ନେଇଥିଲ ନା ନେଇନ ନେଇଥିଲ ନେଲା ମିଶା ନେଲାରୁ କେତେ ନେଲ ଟେକିନା ନେଲ ନାଇଁ ଏ କୋର୍ଟରେ ବୋହିକିନା ନେଲୁ ଖଟରେ ବୋହିକରି ନେଲ ନେଲା ପରେ ତାପରେ ସେ ଗାଁରେ ଯାଇକି ଅଟୋ ଫଟୋ ଭଡା କରିକି ଅଟୋ ଭଡା କରିକି ନେଲା ପରେ ସେ ଲକ୍ଷ୍ମୀପୁର ଇଏ ପାଟନା ନେଲୁ ତାପରେ ଭଲ ହେବ ନାଇଁନି ତମର ଆଦିବାସୀ ସେ କଣ ସେ ଔଷଧ ଏକ କୁହ ଆମେ ପାରବୁ ନାହିଁ ବୋଲି କହିଲାରୁ ଆଣିଲା ପରେ ସେ କୁଡାରେ ଆଣିଲାରୁ ମରିବୁ ତାପରେ କଣ କରବା ସେ ବି କିଛି ଅଭାବ ନାହିଁ ଏ ବି କିଛି ଅଭାବ ନାହିଁ 2 ଜଣ ବି ତାର ପୁଅ ମିଶା ଏଇ ସବୁ କଲେ କଲା ପରେ ମିଶା କଣ କରିବା ମରିଗଲେ ତାପରେ ସେ 2ଟା ଅଛନ୍ତି ମା ତମର ସେ 2ଟା ତମର ଝିଅ କି 2ଟା ଝିଅ ସେ ଗୋଟେ ପୁଅ ଗୋଟେ ଝିଅ ଏମିତି ବେମ୍ବରା ହେଇଛି ସେଠି ଏକା ହାଗବ ସେଠି ଏକା ଖାଇବ ସେଠି ଏକା ମୁତବ ଏତେ ଅବସ୍ଥା କରୁଛନ୍ତି ତାଙ୍କେ ତମେ ଆଗ ସବୁ ସଫାସୁତୁରା ସବୁ ଆଗ ତମେ ଯଦି ମରିଯିବ ବୋଲେ କେମିତି ତାଙ୍କେ କେମିତି ରହିବେ ଏ ତ ବୁଢା ଲୋକ ପାରବ କି ହେଲେ ଯଦି ବୁଢା ମରିଯିବ ବୋଲେ କି ତାର ବାପା ମରିଯିବ ବୋଲେ କି ମା ମରିଯିବ ବୋଲେ କି କେମିତି ହବ ଏଟା ଆମର ନିଜର ବଡ ଭାଇର ଝିଅ 2 ଜଣ ହେଲେ ଆଙ୍କର ପାଇଁ କିଛି ବି କିଛି ବି କରା ନାହିଁ ନେଇଥିଲା ଯେ ସେ ଅଟୋରେ ଡେଇଁଥିଲା ଆରେ ଏମିତି ଗେନ୍ଦାରେ ଆଣ ନାହିଁ ବୋଲି କହିଲି ଆଗର ଏବେ ସିନା ଏମିତି ଓଲାଣ୍ଡ ଚାଲିଛି ଆଗେ ନେଇଥିଲା ଏମିତି ଗେଞ୍ଜା ଆଣି ନାହିଁ ବୋଲି କହିଲି ସେମିତି କହିଲେ ମେଡିକାଲରେ ନାଇଁ ମେଡିକାଲ ନାଇଁ ସେ ସବୁ ଲେଖାପଢା କରିବା ମେଣ୍ଟାଲ ପାଇଁ ହସ୍ପିଟାଲ ମେଣ୍ଟାଲ ସେଠି ସେଠିକି ନେଲାରୁ ତାଙ୍କୁ ନେଲାରୁ ସେ ଗେଞ୍ଜାଟା ଆମର ସେ ବଡ ମୁଣ୍ଡ ତାକୁ ବଡ ମୁଣ୍ଡ ତାଙ୍କୁ ନେଲାରୁ ସେ ବଡ ମୁଣ୍ଡ ଟା ସେ ହାଗି ଦେବ ମୁତି ଦେବ ଆମକୁ ଜଣା ନାହିଁ ସେଠି ଦିନ ସେଠି ନ ଜାଣିଲା ଲୋକରେ କେମିତି କରିବି ବନରେ ରହୁଛୁ ତ ଆମେ କିଛି ଜାଣୁ ଶିକ୍ଷିତ ଲୋକ ଥିଲେ ସିନା ସେ ଏଠି ସେଠି ଗଲେ ସିନା ଏମିତି ଏମିତି ହେବ ବୋଲି କହିବେ ନ ଜାଣିବ ଲୋକ କୋଉଠି ଯିବୁ କାହାକୁ କହିବୁ କାହାକୁ କହିବୁ ଜାଣିଲେ କାହାକୁ ସିନା ବୁଝିବୁ ସେଟା ତ ଅସୁବିଧା ସେମିତି ଏକା ରହିଯିବେ ହାଗବେ ମୁତବେ ଏମିତି ସେମିତି ଲୋକମାନେ ମିଶା ସବୁ କହିବେ ତାଙ୍କର ଝିଅ ତାଙ୍କର ପୁଅ ଏମିତିଟା ସେମିତିଟା ବୋଲି କହିବେ ଆରେ ସେ ଏବେ ପିଲାଜିଲା ପାଉନାହିଁ ପିଲାଜିଲା ବନ୍ଦ କରିଦେବା ଆମର ଝିଅ ଏମିତି କରିଦଉଛି ବୋଲି ତାଙ୍କର ନାତୁଣୀ କି ଦେଖିବା ଆରେ ଦେଖିବେ କି ତାଙ୍କର ମା ତାଙ୍କର ଝିଅ ପୁଅକୁ ଦେଖିବେ ଏମିତି ଅସୁବିଧା ହଉଛନ୍ତି ତମେ ଚଳୁଛ କେମିତି ମା ସେମିତି ଏକା ଆରେ କଣ କରିବା ଚାକିରି କରିବା ଲୋକ ହେଲେ ସିନା ଚାକିରି କରିକି ଆମେ ମାସେ ହେଲେ ପଇସା ମିଳିଯିବ ଏମିତି ସେଠି ମାଗିଥିବି ଏଟା ଗଡେକ ମାଗିଥିବି ଆଧକ ମାଗିଥିବି କେଜକ ମାଗିଥିବି 10 ଟଙ୍କା 5 ଟଙ୍କା ମାଗିଥିବି ଏମିତି ଖାଇଥିବି ଏମିତି ରହିଥିବି ବୋଲି ମାଗିବେ ଆରେ କେମିତି କରିବେ ଆରେ ଏମିତି ଏକା ପିଲାକୁ ଚଲାଇଥିବେ ଆରେ ଏମିତି କାମ କରିବି ଥିବେ ଆରେ ତାକୁ ଚଲାଇଥିବେ ପେଟରେ ନ ଖାଇବା ନଥିଲେ ତ ହେବ ନାହିଁ ପେଟ ବଡ ନା ହାଟ ବଡ ପେଟ ଏକା ବଡ ପେଟରେ ଖାଇଲେ ସିନା ହାଟ ଏକା ବଡ ଏମିତି ଅସୁବିଧା ରହୁଛନ୍ତି ଏମିତି ରହୁଛନ୍ତି ସେ ବୁଢା ଆରି ତାଙ୍କର ବସ ଯେମିତି ଅସୁବିଧା ରହୁଛନ୍ତି ଠେଅ
ଦେଖନ୍ତୁ ମାନେ ଆମେ ସେ ପାହାଡ଼ ଉପରେ ଯାଇକି ଏବେ ଫେରୁଛୁ। ଏବେ ଗାଁରେ ଯିବୁ। ଗାଁରେ ଯାଇକି ଲୋକଙ୍କ ଦୁଃଖ ସୁଖ କ'ଣ ଅଛି ଟିକେ ବୁଝାବୁଝି କରିକି ଯିବୁ ଆଉ। ଦେଖନ୍ତୁ ଏଇଭଳି ରୋଡ ଅଛି, ଲୋକମାନେ ମାନେ ପୁରା ଜଙ୍ଗଲ ଭିତରେ ହିଁ ରହୁଛନ୍ତି। ପୁରା ସବୁଆଡେ ଗ୍ରୀନେରୀ, ପୁରା ପାହାଡ଼ ଅଛି। ଦେଖନ୍ତୁ ଆମେ ଏଇ କୁଡ଼ିଆକୁ ଯିବୁ ଏବେ। ଦେଖନ୍ତୁ ଏ ବୁଢ଼ୀମା ମାନେ କେତେ ଜୋରରେ ବର୍ଷା ହେଉଛି ଦେଖିପାରୁଥିବେ, ମାନେ ବହୁତ ଜୋରରେ ବର୍ଷା ହେଉଛି। କିନ୍ତୁ ମାନେ ତାଙ୍କେ ଜଣେ ହିଁ କାମ କରୁଛନ୍ତି। ଏଇଠି ତାଙ୍କ ଘରଟା ହେଲା, ଏଇଠି ଦେଖିପାରୁଥିବେ ଆପଣ, ଘରଟା ତାଙ୍କର ଏଇଟା। ମାନେ କାମ କରୁଛନ୍ତି। ବର୍ଷା ମାନେ ବାତ୍ୟା ଇଏ କିଛି ଭୟ ନାହିଁ, ବିଲକୁଲ ଭୟ ନାହିଁ। ବହୁତ ଜୋରରେ ପବନ ବି ହେଉଛି ଦେଖିପାରୁଥିବେ। ମାନେ ଏଇଟା ସବୁ ଏଇଟା ଚାଷ ଜମି ଯାକ, ପୁରା ଚାଷ ଜମି। ଦେଖନ୍ତୁ ବର୍ଷାରେ ମାନେ ଯାଉଛି, ମାନେ ସେ ଗଛରେ ଆମେ ରହିଥିଲୁ। ବର୍ଷା ଟିକେ ଜଷ୍ଟ କମିଛି, ତେଣୁକରି ଯାଉଛୁ ସେ କୁଡ଼ିଆକୁ ଆମେ ଯିବୁ। ଦେଖିପାରୁଥିବେ ଏ କୁଡ଼ିଆଟା। ଧୀରେ ଆସରେ, ନହେଲେ ମାଛ ଧରବ। ହଁ ଏ ମାଉସୀଙ୍କ ସହିତ ଟିକେ କଥା ହବା। ରବି ଆମର ସହିତ ଟିକେ କଥା ହବାର। ଆଇ ତୁ କୋଉଠି ରହୁଛୁ? ଏଇଠି ଏ କୁଡ଼ିଆରେ କେତେ ଜଣ ରହୁଛୁ? ତମେ ଜଣେ ରହୁଛୁ? ତୋର ପିଲା ଛୁଆ କିଏ ନାହାନ୍ତି କି? ଅଛନ୍ତି ମାନେ ବାଜାଲେ ହେନ୍ତା ହିନ୍ଦା ଇ କ'ଣ କହୁଛି? ସେ ମତେ ପିଇ ଦେବ, କୁଆଡେ ବୁଲିଦେବ ବୋଲଛି। ମଦ ପିଇ ପଳାଇ ଯାଉଛି ନାଇଁ କି? ଏ ବର୍ଷାରେ କି ପାଇଁ କାମ କରୁଛୁ? ବର୍ଷା କମିଲେ କରେ ସିନା। ଆମର ପୁଅ ତ କିଛି କରିବେ ନା, ଆମେ ହେଲେ କରିବି ବୋଲି କହୁଛନ୍ତି। ଦେଖନ୍ତୁ ଏଇଠି ଗୋଟେ ଘର ଅଛି, ମାନେ ପୁରା ପାହାଡ଼ ମଝିରେ ଘରଟା ଅଛି ପୁରା। ଦେଖିପାରୁଥିବେ। ଧରେ ଦେଖନ୍ତୁ ମାନେ ଆଇଟା କୁକୁଡ଼ା ଇଏ ସବୁ ମାନେ ଏଇଭଳିଆ ଘର କରି ଅଛନ୍ତି। ଦେଖନ୍ତୁ ଏଇଠି ସବୁ ଥାଳିକିନା ଅଛି। ଏଇଠି ସବୁ ଏଇଟାକୁ ମାନେ ପିଢା କୁହାଯାଏ ଆମ ଆଡେ। ପିଢାଟା ବସିକି ଏଇଠି ରୋଷେଇ କରୁଛନ୍ତି। ଏଇଠି ରୋଷେଇ କରୁଛୁ ମା? ନା କ'ଣ ଭାଇ? ସାଗର ରାଜୀବଙ୍କ ନାଁ। ବହୁତ ମାନେ ଆମେ ଗାଁରେ ଆସିଥିଲୁ, କିନ୍ତୁ ବହୁତ ମାନେ ସାହାଯ୍ୟ କଲେ। ପାହାଡ଼ ଉପରେ ଆମେ 2-3 କିଲୋମିଟର ଚାଲିକି ଗଲୁ। ବହୁତ ଧନ୍ୟବାଦ ଭାଇ ହେଲା।